ବାଡ଼ିରେ ପଡ଼ିଥିବା କଦଳୀର ଭଣ୍ଡାକୁ ନେଇ ମୁଁ ଆଜି ଗୋଟେ ରେସିପି କରିଛି। ଦେଖନ୍ତୁ ଏଇଟା ବହୁତ ଭଲ ହୋଇଥାଏ, ପ୍ରାୟ ଆମ ଦେହ ପାଇଁ ବି ବହୁତ ଭଲ ହୋଇଥାଏ। ଯେଉଁମାନଙ୍କର ଡାଇବେଟିସ୍ ଥାଏ ଆକୁ ଖାଇବା ଦ୍ୱାରା ଆମ ଡାଇବେଟିସ୍ କଣ୍ଟ୍ରୋଲ୍ ହୋଇଥାଏ। ଏଇ କଦଳୀ ଫୁଲକୁ ଛଡ଼େଇବା ପୂର୍ବରୁ କ'ଣ କରିବେ ନା ହାତ ଟିକେ ତେଲ ଲଗାଇବେ। ତେଲ ନ ଲଗାଇଲେ ତା'ର କଷ ହାତରେ ଲାଗିଯିବ, ଧୋଇଲା ବେଳକୁ ସେ ଛାଡ଼ି ନଥାଏ ପ୍ରାୟ। ଏମିତି ଛଡ଼େଇଲା ପରେ ତା ଫୁଲଟାକୁ ବାହାର କରିବେ। ନାଲି ଅଂଶଟା କିଛି ବି ବ୍ୟବହାର ହୋଇନଥାଏ। ତା'ର ଏପରି ଭାବରେ ଫୁଲକୁ ଛଡ଼େଇ ସାରିଲା ପରେ ଦେଖନ୍ତୁ ଫୁଲର ଏଇ ଯେଉଁ ଗୋଟେ ପ୍ଲାଷ୍ଟିକ୍ ଭଳିଆ ଗୋଟେ ହ୍ୱାଇଟ୍ କଲର୍ ବାହାରେ ସେଇଟା ସିଝି ନଥାଏ, ତାକୁ ବାହାର କରିଦେବେ। ଏବଂ ତା'ର ଯେଉଁ କେଶରଟା ଥାଏ ତାକୁ ବି ମଧ୍ୟ ବାହାର କରିଦେବେ। ତାକୁ ଯେତେ ବି ସିଝେଇଲେ ସେ ସିଝି ନଥାଏ। ହ୍ୱାଇଟ୍ କଲର୍ ପାର୍ଟଟା ସବୁଠୁ ଲମ୍ବା ଥାଏ, ସେଇଟାକୁ ବାଛିବାକୁ କିଛି ଅସୁବିଧା ହେବନି। ଟିକେ ବାଛିବାକୁ ଟାଇମ୍ ଲାଗିବ, ହେଲେ ତାକୁ ବାଛିଲେ ବି ବହୁତ ଭଲ ଲାଗିଥାଏ। ତାକୁ ଫୁଲଗୁଡ଼ିକୁ ଛୋଟ ଛୋଟ କରି କାଟିଦେବେ। ଏମିତି ମୁଁ ସବୁ ଫୁଲକୁ କାଟି ଦେଇଥିଲି। ଫୁଲକୁ କାଟି ସାରିଲା ପରେ ତାକୁ କ'ଣ କରିବେ ନା ପାଣିରେ ପକାଇବେ। ପାଣିରେ ନ ପକାଇଲେ ସେ କଳା ଦେଖାଯିବ। ତାକୁ ପାଣିରେ ପକାଇଦେବେ ଛୋଟ ଛୋଟ କରି କାଟିକି। ତାପରେ ଛୋଟ ଛୋଟ କରି ମୁଁ ଆଳୁକୁ ଏମିତି ଛୋଟ ସାଇଜ୍ର କାଟି ନେଇଥିଲି। ଆପଣଙ୍କ ଇଚ୍ଛା ଯେଉଁପରି ସାଇଜ୍ର କାଟିବା କଥା କାଟିବେ। ତାପରେ କିଛି ମସଲା ନେଇଥିଲି, ଯେମିତିକି ପିଆଜ, ରସୁଣ, ଅଦା ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ତା ଭିତରେ ରଖିଥିଲି, କାରଣ ମୋତେ ଗ୍ରାଇଣ୍ଡିଙ୍ଗ କରିବାର ଥିଲା। ତାପରେ କଞ୍ଚାଲଙ୍କା କିଛି ନେଇଥିଲି। କଞ୍ଚାଲଙ୍କାକୁ ବାଟିବା ପାଇଁ ମୁଁ ସେଥିରେ ଡେମ୍ଫ ଛଡ଼େଇ ରଖିଦେଇଥିଲି। ତାପରେ ଯେଉଁ ପାଣି ଗରମ କରି ପାଣିରେ ମୁଁ ଯେଉଁ କଟା ଫୁଲକୁ ପକାଇ ଦେଇଥିଲି, କାରଣ ତାକୁ କିଛି ସମୟ ସିଝିବାକୁ ଛାଡ଼ି ଦେଇଥିଲି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ କିଛି ମସଲା ଯେଉଁ ରେଡ଼ି କରିଥିଲି ତାକୁ ଆଉ କିଛି ଜିରା ଆଉ ସୋରିଷ ମଧ୍ୟ ନେଇଥିଲି, ତାକୁ ବାଟିକି ରେଡ଼ି କରିଦେଇଥିଲି। ତାପରେ କିଛି ଯେଉଁ ଆଳୁ ରଖିଥିଲି କାଟିକି ତାକୁ ତେଲରେ ଟିକେ ବଢ଼ିଆ ସେ ସନ୍ତୁଳି ଦେଇଥିଲି, ଯେପରିକି ଟିକେ ଗୋଲ୍ଡେନ୍ କଲର୍ ଆସିବା ଯାଏ ତାକୁ ସନ୍ତୁଳିବେ। ତାପରେ ସେହି ଯେଉଁ କଡ଼େଇରେ ମୁଁ କ'ଣ କରିଥିଲି ନା ରଖିଥିବା ଫୁଲକୁ ତାକୁ ଟିକେ ସନ୍ତୁଳି ଦେଇଥିଲି। ସନ୍ତୁଳି ଦେବା କ'ଣ ତା'ର କଷା ଟିକେ ରୁହେନି, କଷାପଣ ଦୂର ହୋଇଯାଇଥାଏ। ତାପରେ ତାକୁ କଷିକି ବାହାର କରିସାରିଲା ପରେ ସେମ୍ କଡ଼େଇରେ ମୁଁ ତେଲ ନେଇ ରଖିଥିବା ମସଲାକୁ ସେଥିରେ କଷିବା ପାଇଁ ରଖିଥିଲି। ଫାଷ୍ଟ ଟିକେ ଚିନି ପକାଇଥିଲି, ତାପରେ ସେଥିରେ ଟିକେ ଜିରା ଦେଇଥିଲି। ଜିରା ଫୁଟିବା ପରେ କଟା ପିଆଜ ଟିକେ ଦେଇ ମସଲାକୁ ପକାଇ ଦେଇଥିଲି। ମସଲା ଟିକେ କଷିବାକୁ ମଧ୍ୟ ଛାଡ଼ି ଦେଇଥିଲି। ସେଥିରେ ଆପଣଙ୍କର ଯେତିକି ପରିମାଣର ଲୁଣ ଖାଇବେ ଆଉ ଯେତିକି ହଳଦୀ ଆଉ ଲଙ୍କାଗୁଣ୍ଡ ଦେବେ। ମୁଁ ଯେହେତୁ କଞ୍ଚା ଲଙ୍କା ଦେଇଛି ସେଥିପାଇଁ ମୁଁ ଖୁବ୍ କମ୍ ପରିମାଣର ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ କଷିବାକୁ ଛାଡ଼ିଦେବେ। ଯେହେତୁ ସମ୍ପୂର୍ଣ୍ଣ ପାଣି ମରି ସାରିଲା ପରେ ତାପରେ ସିଝେଇକି ରଖିଥିବା ଆମର ଯେଉଁ କଦଳୀର ଫୁଲକୁ ତାକୁ ସେଥିରେ ପକାଇକି କିଛି ସମୟ କଷିବା। ମସଲାର ପାଣି ପଡ଼ିନି, ସେଥିରେ ଧନିଆ ଗୁଣ୍ଡ ଆଉ କିଛି କରି ପାଉଡ଼ର ମୁଁ ଦେଇଥିଲି, ଦେଇକି ଆଉ ଟିକେ ଭଲସେ ପାଣି ମରିବାକୁ ଛାଡ଼ି ଦେଇଥିଲି। ଯେହେତୁ ମୁଁ ଗ୍ୟାସ୍ରେ କରୁଥିଲି ଟିକେ ଟାଇମ୍ ଲାଗୁଥିଲା, ଚୁଲିରେ କଲେ ପ୍ରାୟ ଖୁବ୍ କମ୍ ସମୟରେ ହୋଇଯାଇଥାଏ। ଗ୍ୟାସ୍ରେ କଲେ ଅଧିକ ଟାଇମ୍ ଲାଗିଥାଏ। ତାପରେ ସେଥିରେ ଫୁଲକୁ ଦେଇ ଟିକେ କଷିବା। ତାପରେ ଆଳୁ ସେଇ ସମୟ ଆଳୁକୁ ପକାଇ କିଛି ସମୟ କଷିଲା ପରେ କ'ଣ କରିବା ନା ତାକୁ ଟିକେ ସମୟ ଘୋଡ଼େଇ ଦେବେ। ଯଦି ବି ଘୋଡ଼େଇବେ କି ସିଝିବା ପାଇଁ, ଯଦି ମୁଁ ଛୋଟ ଛୋଟ ଆଳୁ କରିଥିଲି ମୋର କିଛି ଅସୁବିଧା ହେଇନଥିଲା, ମୁଁ ତାକୁ ଘୋଡ଼େଇ ନଥିଲି ସିଝିବା ପାଇଁ, ସେମିତି ମଧ୍ୟ ସିଝି ଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ସେଇ ଯେଉଁ ଟିକେ କଷି ହେଇସାରିଲା ପରେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେବେ, ଆପଣ ଯେତିକି ପାଣି ଦେବାକୁ ଚାହୁଁଛନ୍ତି। ଏଇଟାକୁ କଷିବା ଭଳିଆ କଲେ ବହୁତ ଭଲ ଲାଗିଥାଏ। ବେଶୀ ପାଣି ରଖିଲେ ଭଲ ଲାଗିନଥାଏ। କଷିବା ଭଳିଆ କରିବେ ଆଉ ଶୁଖିଲା ଭଜା ଟାଇପ୍ର କଲେ ବି ଭଲ ଲାଗିଥାଏ। ଏମିତି ଛାଡ଼ିଦେବେ କିଛି ସମୟ ତାକୁ ଫୁଟିବା ପାଇଁ। ସେ ଥରେ ଦୁଇ ଥର ଫୁଟି ସାରିଲା ପରେ ତା ପାଣି ଟିକେ ଶୁଖି ଯାଇ ସାରିଲା ପରେ ତାପରେ ତାକୁ ଓହ୍ଲେଇ ଦେବେ ଆଉ। ଏଇ ଭାବରେ ମୁଁ କରିଥିଲି ଭଜାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ସେମିତି କରିକି ଖାଆନ୍ତୁ।